ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲିର ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲିଠାରେ ଶିକ୍ଷା ସଚେତନତା ରଥକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଦାସଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ 5 ଜଣ ସିଆର୍ସିସି ଯଥା ଶ୍ରୀ ଉମାକାନ୍ତ ମିଶ୍ର, ଶ୍ରୀ ବ୍ରତାନନ୍ଦ ଭୋଇ, ଶ୍ରୀ ହରିହର ସା, ଶ୍ରୀମତୀ ରଶ୍ମିତା ସାହୁ ଓ ଶ୍ରୀ ରଞ୍ଜନ ବୁଡେକ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଦାସ ସମସ୍ତ ଅତିଥିମାନଙ୍କୁ ଓ ଶିକ୍ଷା ସଚେତନତା ରଥକୁ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ସ୍ୱାଗତ ଜଣାଇବା ପରେ ରଥକୁ ପୁଷ୍ପମାଲ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅତିଥିମାନେ ରଥ ସହିତ ନଗର ପରିକ୍ରମା କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ନାଚ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ଦାସ ସମସ୍ତ ଅତିଥିମାନଙ୍କୁ ଆତିଥ୍ୟ ସେବା ପ୍ରଦାନ ପୂର୍ବକ ସମ୍ମାନୀ ସମସ୍ତଙ୍କୁ ବିଦାୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଶ୍ୟାମସୁନ୍ଦର ପାତ୍ର, ଶ୍ରୀ ପ୍ରଭାତ କୁମାର ବେହେରା, ଶ୍ରୀ ଖତୁ ସୁନା, ଶ୍ରୀ ନିର୍ମଳ ପୋଡ଼, ଶ୍ରୀମତୀ ବିଶ୍ୱ ବିଭୂଷିତା ପଣ୍ଡା, ଶ୍ରୀମତୀ ଲିପି ନାରାୟଣୀ ପ୍ରଧାନ ଓ ଶିଶୁ ସେବିକା ରଜନୀ ଷାଣ୍ଢ ସହଯୋଗ କରିଥିଲେ।